ସମ୍ବଲପୁର ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଜୁହାର ମୁଁ ଜିଲ୍ଲାପାଳ ସମ୍ବଲପୁର କହୁଛି ଯେହେତୁ ଆପଣମାନେ ଜାଣିଛନ୍ତି COVID-19 ପ୍ରଭାବ ଆମ ଜିଲ୍ଲା ଉପରେ ବି ଏବେ ପଡ଼ିଛି ଆଜି ସୁଦ୍ଧା ଆମର 194 କେସ୍ ହେଇଛି ତା ଭିତରୁ 108 ଜଣ ରିକଭର ହେଇକି ତାଙ୍କ ଘରେ ପଡ଼ିଯାଇଛନ୍ତି ପୁରା ଭଲ ଭାବରେ ସ୍ୱସ୍ଥ ଅଛନ୍ତି ଅର୍ ଏବେ ଆମର 86 ଆକ୍ଟିଭ୍ କେସ୍ ଅଛି ଆମେ ଏଇ ଜିନିଷକୁ ନେଇକି ଯେହେତୁ ଏବେ COVID-19 ପଡ଼ିଛି ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମର ଜିଲ୍ଲାକୁ ସଟ୍ଡାଉନ୍ ରଖିବା ଏହି ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଇଟା ବି ଖୋଲା ରହିବ ଅର୍ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଯେଉଁ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି ଆପଣମାନେ ସବୁ ଜାଣିଥିବେ କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ ନମ୍ବର 1800-345-6723 ଏହି ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି ତା ଉପରେ ଆପଣ ଯୋଗାଯୋଗ କରିପାରିବେ ଅର୍ ଏଇ ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି ସେହି ସବୁ ଜାଗାର ଆକ୍ଟିଭ୍ ସର୍ଭିଲାନ୍ସ କରିକି ପୁରା ସର୍ଭେ କରିକି ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍ ତାର କଣ୍ଟାକ୍ଟ ଟ୍ରେସିଂ ଅର୍ ଟେଷ୍ଟିଂରେ ଆମେ ସେହି ସଟ୍ଡାଉନ୍ ପିରିୟଡ଼କୁ ଆମେ ଲଗାଇବା ଏହା ଯୋଗୁଁ ଆମେ ଆଶା କରୁଛୁ ଆପଣମାନଙ୍କ ଯେମିତି ସବୁବେଳେ ଆମକୁ ସାହାଯ୍ୟ ମିଳୁଛି ଏଇଥର ବି ଆପଣମାନେ ଆମକୁ ପୁରା ସାହାଯ୍ୟ କରିବେ ଅର୍ ଆମେ ଆଶା କରୁଛୁ କି ଯେମିତି ଆପଣ ଘରେ ରହିବେ ସୁରକ୍ଷିତ ରହିବେ ସତର୍କ ରହିବେ।